କରୁଛି। ଆଜି ଆମେ କାହିଁକି ଏଠାରେ ଏକତ୍ରିତ ହେବାର କାରଣ ଆପଣମାନେ ଅଳ୍ପ ବହୁତ ନିହାତି ଜାଣିଥିବେ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଗୁରୁର ଅର୍ଥ ଅନ୍ଧାର ଏବଂ ରୁର ଅର୍ଥ ଦୂରେଇବା। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ତେଣୁ ଆମେ ଗୁରୁଙ୍କୁ ସମ୍ମାନ ଦେବାକୁ ଯାଇ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରି ଆସୁଛୁ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ, ତେଣୁ ସେ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ କହିଥିଲେ। ଏହି ଗୁରୁଙ୍କ ପାଇଁ ମୋର ଏହି ସମର୍ପିତ କବିତା। ଶାନ୍ତ ଓ ସରଳ ସ୍ୱଭାବ ଯାହାର, ସୁମଧୁର ଯାର ଭାଷା। ଶାନ୍ତ ଓ ସରଳ ସ୍ୱଭାବ ଯାହାର, ସୁମଧୁର ଯାର ଭାଷା। ପଢ଼ନ୍ତି ସେ ପାଠ, ଦେଖାନ୍ତି ସେ ବାଟ, ଆଣନ୍ତି ନବୀନ ଆଶା। ସ୍ନେହ ବରଷି ପ୍ରେମକୁ ବରଷି କିଣନ୍ତି ଶିଶୁଙ୍କ ମନ। ସ୍ନେହ ବରଷି ପ୍ରେମକୁ ବରଷି କିଣନ୍ତି ଶିଶୁଙ୍କ ମନ। ନୂତନ ପ୍ରତିଭା ପ୍ରସ୍ଫୁଟିତ କରି ବାଣ୍ଟିଥାନ୍ତି ନିଜ ଜ୍ଞାନ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁଦେବ, ଜୟ ଗୁରୁଦେବ। ଧନ୍ୟବାଦ।